ବହୁତ ଖୁସି ଅଛି ସମସ୍ତେ ଆଜି ଆମର ପ୍ରିୟ ମେୟର ସୁଲୋଚନା ପରେ ସମସ୍ତ ଘରେ ଆଜି ଏଇଠି ଏକାଠି ହେଇଛୁ। ସମସ୍ତେ ରଙ୍ଗ ବୋଳି ଚାଲିଛନ୍ତି। ଭଲ ପାଇବାର ଉତ୍ସବ, ଏଇଟା ହୋଲି ଉତ୍ସବ, ଭଲ ପାଇବାର ଦିନ ଆଜି। ପୁଣି ଆଜି ବିଶ୍ୱ ମହିଳା ଦିବସ, ଆଉ ସେଥି ବହୁତ ମହିଳାମାନେ ଆଜି ଏକାଠି ହେଇଛୁ। ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ସବୁ ସମସ୍ତଙ୍କୁ ଆଜି ମହିଳା ଦିବସ ଉପଲକ୍ଷେ ଶୁଭକାମନା, ଅଭିନନ୍ଦନ, ଏବଂ ଆଜି ହୋଲି ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ହୋଲି ସେଲିବ୍ରେସନ୍ ହେଉଛି, ହୋଲି ହେଉଛି ରଙ୍ଗର ରଙ୍ଗ ଲଗାଇବା ସହିତ ଗୋଟେ ଭଲ ପାଇବାର ଉତ୍ସବ, ଭଲ ପାଇବା ଆଦାନ ପ୍ରଦାନର ଉତ୍ସବ। ପୁରା ସମସ୍ତଙ୍କ ମନ ଭିତରେ ଭଲ ପାଇବା, ସୁଖ ସମୃଦ୍ଧି ସବୁଠି ଭରିଯାଉ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ବହୁତ ଆଜି ଏନ୍ଜୟ କରୁଛନ୍ତି। ଥ୍ୟାଙ୍କ ୟୁ। ବହୁତ ଖୁସି ଅଛି, ଯେଉଁ କୋଭିଡ଼ ପାଇଁ ଯେଉଁଭଳି ବନ୍ଦ ଥିଲା ସାରା ପୃଥିବୀରେ, ଯେ ହାହାକାର ହେଇଥିଲା ଆମ ଓଡ଼ିଶାରେ ବି ସେଇଭଳି ଭାବରେ ହେଇଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଆମ ପ୍ରତି, ସାଧାରଣ ଲୋକଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ଥିଲା, ସେ କର୍ତ୍ତବ୍ୟରୁ ଆମେମାନେ ସମସ୍ତେ ଉଣା ଅଧିକେ ବହୁତ ଭଲରେ ଅଛନ୍ତି। ଆଉ ଏ ହୋଲି ପର୍ବ ହେଉଛି ଦଳବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ରହିବା। ଆଉ ସମସ୍ତଙ୍କୁ ମୁଁ ହୋଲି ପର୍ବରେ ଶୁଭେଚ୍ଛା ଜଣାଇବି। ଆମେ ସମସ୍ତେ ଏକାଠି ହୋଇକି ରହିବା, ଓଡ଼ିଶା କେମିତି ଆମର ଆଗେଇବ ସମସ୍ତେ ଚିନ୍ତା କରିବା, ଆଉ ସମସ୍ତେ ମିଳିମିଶି ଭାଇଚାରା ରଖିବା, ଏତିକି ମୋର କାମନା।